ବାର ଭିତରେ ଏମିତି କଣ ହେଲା ଯେ ବାର ଆଗରେ ଠିଆ ହୋଇଗଲା ପୋଲିସ, ଆଉ ବାର ସାରା ବିଛେଇ ହୋଇ ପଡିଲା ଖାଲି କାଚ ବୋତଲ, ଯାହାକୁ ଦେଖି ପୋଲିସ ବି ହୋଇଗଲା ତାଜୁବ। ଆଉ ବାର ସାରା ପଡିଥିଲା ରକ୍ତର ଛିଟା। ମଦ ପିଇବାକୁ ଆସି ଯୁବକ ଜଣକ କରିଥିଲେ ଏଭଳି ଉନ୍ମତ୍ତ କାଣ୍ଡ। ବାରରେ ବସି ମଦ ପିଉଥିଲେ, ଗୋଟେ ପରେ ଗୋଟେ ବୋତଲ ଆଣି ପିଇ ଚାଲିଲେ। ଆଉ ଯେତେବେଳେ ନିଶା ଚଢିଲା ପରେ ଯାହାକୁ ପାଇଲେ ତାକୁ ଗୋଡେଇ ଗୋଡେଇ ପିଟିଲେ। ପିଇଥିବା ମଦ ବୋତଲକୁ ବି ଫୋପାଡ଼ିଲେ, କାହାକୁ ବି ମାନିଲେନି। ହଁ ଆଜ୍ଞା, ଏ ହେଉଛନ୍ତି ସେହି ମଦ୍ୟପ ବ୍ୟକ୍ତି ଯେ ରାତିରେ ଆସି ମଦ ପିଇ ଘଟାଇଥାନ୍ତି ଏହିଭଳି ଉନ୍ମତ୍ତ କାଣ୍ଡ। ବାରକୁ ମଦ ପିଇବାକୁ ଆସି ଘଟାଇଥିଲେ ଏଭଳି ଉନ୍ମତ୍ତ କାଣ୍ଡ। ଯାହାକୁ ପାଇଥିଲେ ତାକୁ ପିଟିଥିଲେ। ମଦ ବୋତଲକୁ ଧରି ଚାରିଆଡେ ଫୋପଡ଼ା ଫିଙ୍ଗା ମଧ୍ୟ କରିଥିଲେ, ଯେଉଁଥିରେ ମଦୁଆ ଯୁବକ ଜଣକ ପାଖରେ ଥିବା ଚାଖେଣା ଦୋକାନୀକୁ ବି ଛାଡି ନଥିଲେ। ଚାଖେଣା ଦୋକାନୀଙ୍କର ମୁଣ୍ଡକୁ ମଦ ବୋତଲରେ ମାରି ଏବେ ଫଟାଇ ଦେଇଛନ୍ତି। ନିଜ ବୁଲେଟ ଗାଡିର ଚାବି ହଜାଇ ନ ପାଇବାରୁ କରିଥିଲେ ଏଭଳି ମରଣାତ୍ମକ ଆକ୍ରମଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ବଡ ପଡିଆ ମାର୍କେଟର ଏକ ମଦ ବାରରେ। ତେବେ ଯୁବକ ଜଣକ ଦୀର୍ଘ ସମୟ ଧରି ମଦ୍ୟପାନ କରିବା ପରେ ନିଶାରେ ଭୁଲିଥିଲେ ନିଜର